ମଧୁର ଲାଗୁଛି ଲିମ୍ବ ଗଛର ପତ୍ର। ଅଲୌକିକ ମନ ହେଲେ ବି ଘଟଣାଟି ସତ୍ୟ। କଟକ ଜିଲ୍ଲା ସାଲେପୁର ବ୍ଲକ କଲ୍ୟାଣପୁର ଗ୍ରାମର କେଳୁଚରଣ ଦତ୍ତଙ୍କ ବାଡ଼ିରେ ହିଁ ଅଲୌକିକ ଗୁଣ ସମ୍ପୂର୍ଣ୍ଣ ଲିମ୍ବ ବୃକ୍ଷଟି ରହିଛି। ଏହି ଲିମ୍ବ ଗଛ ବୃକ୍ଷର ବିଶେଷତ୍ୱ ହେଲା ଏହାର ପତ୍ର ପିତା ନ ହୋଇ ମଧୁର। ଦୀର୍ଘ ବର୍ଷ ହେବ ଶ୍ରୀ ଦତ୍ତ ନିଜ ବାଡ଼ିରେ ଏହି ବୃକ୍ଷରୋପଣ କରିବା ପରେ ଧୀରେ ଧୀରେ ଅଲୌକିକ ଗୁଣ ପ୍ରକାଶିତ ହୋଇଥିଲା। ବୃକ୍ଷ ମୂଳରେ ନାଗସାପ ଆଦି ଦର୍ଶନ ଦେବା ସହ ଉକ୍ତ ସ୍ଥାନରେ ନିରଳା ରାତିରେ ସଂକୀର୍ତ୍ତନ ଆଦି ହେଉଥିବା ଅନୁଭୂତ ହେଉଛି। ଏଣୁ ଶ୍ରୀ ଦତ୍ତ ସେଠାରେ ବିଧିବଦ୍ଧ ଭାବେ ଉକ୍ତ ବୃକ୍ଷ ମୂଳରେ ପୂଜାପାଠ କରୁଛନ୍ତି। ଏହି ଘଟଣା ପ୍ରଚାରିତ ହେବା ପରେ ବିଭିନ୍ନ ଅଞ୍ଚଳରୁ ଲୋକ ଆସି ଏହି ଲିମ୍ବ ଗଛକୁ ଦର୍ଶନ କରୁଛନ୍ତି। କେତେକ ନିଜର ମାନସିକ ପୂରଣ ପାଇଁ ମାନସିକ ରଖି ସଫଳ ହେଉଛନ୍ତି। ମୋର ନାମ ହେଲା କେଳୁଚରଣ ଦତ୍ତ, ଗ୍ରାମ କଲ୍ୟାଣପୁର, ପୋଷ୍ଟ ଶିଶୁଆ, ଆଉ ଥାନା ସାଲେପୁର, ବ୍ଲକ ସାଲେପୁର, ଜିଲ୍ଲା କଟକ। ମୋ ଆମ ବାଡ଼ିରେ ଅଛି, ମୁଁ କହିବାଟା ଅତି ବାହୁଲ୍ୟ ହୋଇଯିବ। ତେଣୁ ବାହାର ଲୋକ ଯିଏ ଯାହା ଉପଯୁକ୍ତ ପାଉଛନ୍ତି ସେ କହୁଛନ୍ତି। ତେଣୁ ବିଭିନ୍ନ ଭିଡ଼ିଓ ମାଧ୍ୟମରେ ଆସି କିଏ କ'ଣ କଲେ ଯାହା ଜାଣିଲେ ଦେଖିଲେ ପ୍ରକୃତିରେ ଦେଖିଲେ ଅନ୍ୟ ନିମ ଏ ନିମ ଚାଖିଲା ଦ୍ୱାରା ସ୍ୱାଦିଷ୍ଟ ଲାଗୁଛି ବା ମିଠା ଲାଗୁଛି, ମଧୁର ଲାଗୁଛି। ତେଣୁ ଏହି ହିସାବରେ ଯିଏ ଯାହା ପାଉଛନ୍ତି ଅଲୌକିକ, ମୁଁ ମୋର କ'ଣ ପାଇଛି ମୁଁ ଜାଣିଛି 100%ରୁ 100% ମୁଁ ମାନିଛି। ଇଏ ମୋର ଦେବତା। ଏଠି କ'ଣ ପୂଜାପାଠ ଦୈନିକ ପୂଜା ଫୁଲ ପାଣି ଦିଆଯାଏ, ମୁଁ କରେ, ମୁଁ ନଥିଲି ମୋ ଦେହ ଖରାପ ହେଲେ ପୁଅ କରେ। ଆଜ୍ଞା, ମୋ ନାଁ ହେଲା ଗଣେଶ୍ୱର ପଣ୍ଡା, ଘର ହେଲା ଶାରଦା। ଆଉ ମୁଁ ଯେମିତି କେଳୁ ଭାଇ ଘରକୁ ଆସେ ମଝିରେ ମଝିରେ ଏଠିକି ଆସେ, ଏ ଗଛ ବିଷୟରେ ମୁଁ ସେବେ ଟିକେ ଅବଗତ ଥିଲି ଆଉ ଭଲ କେମିତି ଜାଣିନଥିଲି। ଯେତେବେଳେ ଗଛର ପତ୍ରକୁ ମୁଁ ଚାଖେ ମଧୁର ଭଳିଆ ଲାଗୁଛି। ଆଉ ଏଠି ବି ତାଙ୍କର ପୂଜା ମେଳା ସବୁ କରନ୍ତି ଆଉ ମୁଁ ଏତିକି ଜାଣିଛି। ତାପରେ ଆଜି ଗୋଟେ ଦିନରେ ଆସିଲି ବେଳକୁ ଦେଖିଲା ବେଳକୁ କେଳୁ ଭାଇ ଆସିଲେ, ତାଙ୍କ ଘରୁ ତାଙ୍କ ସାଙ୍ଗରେ ମୁଁ ଏଠିକି ଆସିଲି ଆଉ ଏ ଜିନିଷ ବି ମୁଁ ଏବେ ବି ଚାଖିଲି, ଏବେ ବି ମଧୁର ଲାଗୁଛି ଆଉ ଏବେ ବି ସେ ଫୁଲ ଫଳ ସବୁ ହେଇଛି। ଏଇଥିରୁ ଆମେ ଜାଣୁଛୁ ଯେ ଆଲୌକିକ ଘଟଣା ଠିକ୍ ଅଛି। ଆଉ ଆଉ ଗୋଟେ ଗଛର ପତ୍ର ନେଇ ସେଠି ଚାଖିଲୁ, ସେଇଟା ବି ପିତା ଲାଗିଲା, ଏଇଟା କିନ୍ତୁ ମଧୁର ଲାଗିଲା, କିନ୍ତୁ ଆ ଦେହରେ ଫଳ ବି ସବୁ ହେଇଛି। ଆଉ ଏ ଗଛ ମୂଳରେ ବି ଯାହା କହିଲେ କେଳୁ ଯେ ଗଛ ମୂଳେ ସାପ ବି ରହୁଛନ୍ତି, ଆଉ ବି ଅନେକ ଲୋକଙ୍କଠୁ ମୁଁ ଶୁଣିଛି ବି ସାପ ବି ରହୁଛନ୍ତି, ଏଠି ରାତିରେ କୀର୍ତ୍ତନ ହେଉଛି, ଏସବୁ ଜିନିଷ ଆମେ ଜାଣିବାକୁ ପାଉଛୁ। କାରଣ ଆମ ଶାରଦା କଲ୍ୟାଣପୁର ଭିତରେ ପଡ଼ିଶା ଭିତରେ ଆମେ ଜାଣିବା କଥା ଏଇଟା ଆମେ ଜାଣୁଛୁ। ସାଲେପୁର ଅକ୍ଷୟ ଦାସଙ୍କ ରିପୋର୍ଟ, ଦୁମାଣି ଟିଭି।